ବିଜେଡିର ଜଣେ କାଲି ବିଧାୟକ ରଘୁନନ୍ଦନ ମହିଳା ସାମ୍ବାଦିକ କୁକୁର ଏଇଟା ଉଚିତ ମହିଳାମାନଙ୍କୁ କୁକୁର ସାମ୍ବାଦିକମାନଙ୍କୁ ନେଇ ଆଟାକ୍ କରିବା ସାମ୍ବାଦିକମାନଙ୍କୁ ଅତ୍ୟାଚାର କରିବା ଅପଦସ୍ଥ କରିବା ଫିଜିକାଲି ଆସଲ୍ଟ କରିବା ମୁଁ ଇଏ ଫରେ ନୁହଁ କାରଣ ତୁମମାନେ ଯେଉଁଭଳି ପାଠଶାଠ ପଢ଼ି ନିଷ୍ଠାର ସହ ଖରା ବର୍ଷା ଶୀତ କାକର ନଦୀ ବଢ଼ି ବାତ୍ୟା ପବନ ଯାଇ ତଥ୍ୟ ସଂଗ୍ରହ କରି ପୁର ପଲ୍ଲୀଠୁ ଆରମ୍ଭ କରି ସହରଠୁ ଆରମ୍ଭ କରି ଡେଭଲପମେଣ୍ଟ କାମ ଲୋକଲୋଚନକୁ ଆଣୁଛ ତୁମକୁ ସମ୍ମାନ ଦେବା କଥା ମିଡ଼ିଆ ଭାଇମାନଙ୍କୁ ଅସମ୍ମାନ କରିବା ଉଚିତ ନୁହଁ କୁକୁର ଲଗେଇବାଟା ଅତି ଅନ୍ୟାୟ ହେଇଛି ଘୋର ଅନ୍ୟାୟ ହେଇଛି ଖାଲି ଏଫଆଇଆର ହେଇଛି ତାଙ୍କ ନାଁରେ ଭଲ ହେଇଛି ଗୁଡ଼ାକ ଅତ୍ୟଧିକ ବାହାଦୁର ଦେଖେଇବା ଉଚିତ ଦିନ ତମେ ସାମ୍ବାଦିକ କୁକୁର ଲଗେଇଦେବ ତେବେ କିଏ କି ହା ତଦନ୍ତ ହବା ଦରକାର ଯଦି ପ୍ରକୃତରେ ସେ କୁକୁର ଲଗେଇଛନ୍ତି ତାକୁ ଆରେଷ୍ଟ କରିବା ନୂଆ ମୁଖ୍ୟମନ୍ତ୍ରୀ ହେଲେ ସାମ୍ବାଦିକ ପାଇଁ କିଛି ଆଇନ ଆସିବା ଦରକାର ହବା ଦରକାର ମୁଖ୍ୟମନ୍ତ୍ରୀ ଭଲ ଲୋକଟିଏ ନିରୀହ ଲୋକଟିଏ ଆଦିବାସୀ ଲୋକଟିଏ ଡେଲି ସେ 400 2000 3000 ଲୋକଙ୍କୁ ସାକ୍ଷାତ ନକଲେ ଶୋଉନାହାନ୍ତି।